ଆଜି ଆମେ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଆଠମଲ୍ଲିକ ଉପଖଣ୍ଡରେ। ଆଠମଲ୍ଲିକ ଉପଜିଲ୍ଲାପାଳଙ୍କର ଯେଉଁ ସମ୍ମୁଖରେ ଯେଉଁ ଅମଲା ସଂଘ ଆଜି ଧାରଣାରେ ବସିଛି, ପ୍ରତିବାଦ କରୁଛି, ଏଇଟା ପୂର୍ବରୁ ଆମେ ଏ ପିପୁଲ୍ସ ଭଏସ୍ ଚ୍ୟାନେଲ୍ ମାଧ୍ୟମରେ ଆଗରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ, ରାଜ୍ୟବ୍ୟାପୀ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ ଆଜି ସେହି ଚିତ୍ର ଦେଖିବାକୁ ମିଳିଛି ଆଠମଲ୍ଲିକ ଉପଖଣ୍ଡରେ। ଆଜି ପାଖାପାଖି 11 ଦିନ ହେଲାଣି ସେମାନେ ଏହି ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି ଯେ ତାଙ୍କର କ'ଣ ତାଙ୍କର ଦାବି ରହିଛି ଏବଂ କେତେ କେତେ ଦିନ ହେଲାଣି ସେମାନେ ଆଜି ଏହି ଧାରଣାରେ ବସିଛନ୍ତି। ଆମ ପାଖରେ ଅଛନ୍ତି ସେଇ ଆଠମଲ୍ଲିକ ଉପଖଣ୍ଡର ଉପସଭାପତି, ତାଙ୍କୁ ଆମେ ପଚାରିବା, ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ଏଇ ଦାବି ଆଜିକା ଆନ୍ଦୋଳନ ଆମର ଆଜି 11 ଦିନରେ ପହଞ୍ଚି ସାରିଲାଣି। ଏ ଆଜିର ଆନ୍ଦୋଳନ ନୁହଁ, ଆମେ 2017 ମସିହାରୁ ଆମେ ମାନେ କଣ୍ଟିନ୍ୟୁଅସଲି ଷ୍ଟ୍ରାଇକ୍ କରି କରି ଆସିଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଯେଉଁ ମୁଖ୍ୟ ଦାବି, 10 ଦଫା ମୁଖ୍ୟ ଦାବି ଅଛି, କୌଣସି ଦାବିକୁ ସେ ଫୁଲଫିଲ୍ କରିପାରିନି। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଆଉ ଆମେ ଏଇ କଣ୍ଡିସନରେ ଆଉ ଆମକୁ କିଛି ଦେଖାଯାଉନି। କେମିତି ଆନ୍ଦୋଳନ କରିକିନା ତୀବ୍ର ଆମେ ଆନ୍ଦୋଳନ ତୀବ୍ରରୁ ତୀବ୍ର କରିବୁ ଆଉ ଆମ ଦାବିକୁ ହାସିଲ କରିବୁ, କାରଣ ଆମେ ଅଲରେଡ଼ି ଆମେ ହାରାସ ହେଇସାରିଲୁଣି ଏଇ ସରକାରଙ୍କଠି। ଆମର 10 ଦଫା ଦାବି ଅଛି, କିନ୍ତୁ ସେ ଭିତରୁ ମୁଖ୍ୟ ଦାବି ଗୁଡ଼ିକ ହେଲା ଗୋଟେ, ଯେମିତି ଆମର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ସରକାରର ଗୋଟେ ନିୟମ ଅଛି, ଯେଉଁ ଯାହାର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ତାଙ୍କର ଲେବୁଲ୍ 9ରେ ସେମାନଙ୍କର ଦରମା ଦିଆଯାଏ। ତ ଆମର ଯେହେତୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରାଗଲା 2017 ମସିହାର ଷ୍ଟ୍ରାଇକ୍ ପରେ, କିନ୍ତୁ ଗ୍ରାଜୁଏସନ୍ ହେବା ଅନୁଯାୟୀ ଆମକୁ ଦରମା ଏପର୍ଯ୍ୟନ୍ତ ମିଳିନି। ଆମ ଏଣ୍ଟ୍ରି ଲେବୁଲ୍ ସେଇ 4ରେ ଅଛି, ଯେଉଁଟାକି ଆମର ପ୍ରାପ୍ୟ ହେଲା ଆମେ ଲେବୁଲ୍ 9ରେ ଆମ ଏଣ୍ଟ୍ରି ଲେବୁଲ୍ ହେବା କଥା। ସରକାର ଯଦି ଦାବି ନ ଶୁଣନ୍ତି, ଆମେ ଆଜି ଯେମିତି 11 ଦିନରେ ଆମର ପହଞ୍ଚିଲାଣି ଆନ୍ଦୋଳନ, ଇଏ ଆହୁରି କଣ୍ଟିନ୍ୟୁ କରିବ। ଆଉ ଅନ୍ୟ କିଛି ଉପାୟ ଆମେ ତରିକା ମଧ୍ୟ ଆପଣେଇବୁ ଯଦି ସରକାରଙ୍କର ନିଦ ଭାଙ୍ଗିବନି, ଆଉ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ର କରାଯିବ। ଆମର 10 ଦଫା ଦାବି ସମୂହକୁ ନେଇକି ବସିଛୁ, ଦୀର୍ଘ 11 ଦିନ ହେଲାଣି ଆମେ ବସିଛୁ, କିନ୍ତୁ ସରକାର କିଛି ଆମର କର୍ଣ୍ଣପାତ କରୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ରିକ୍ୱେଷ୍ଟ କରିବାକୁ ଚାହିଁବୁ ସରକାରଙ୍କୁ ଯେ ଆମ ଦାବି ଶୁଣନ୍ତୁ, ଆମ ଦଫା ଶୁଣନ୍ତୁ, ଆମର ଦାବି କିଛି ପୂରଣ କରନ୍ତୁ। ଯେଉଁ ଲୋକ ହଇରାଣ ହେଉଛନ୍ତି, ଆମ ଦାବି ପୂରଣ କରନ୍ତୁ। ଆମକୁ ବି ଭଲ ଲାଗୁନି ଆମେ ଏଠି ବସି ରହୁଛୁ, ଲୋକ ହଇରାଣ ହେଉଛନ୍ତି। ଯେତେ ଶୀଘ୍ର ଦାବି ଆମର ପୂରଣ କରିବେ ସରକାର, ଆମେ ଆମ କାମ ପୁଣି କରିବୁ। ସେଇଭଳିଆ ଆକୁ ଆମେ ଏମିତି ବସିକି ରହିବୁ, ଆଉ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏମିତି ପ୍ରୋଟେଷ୍ଟ କରିବୁ। ଏଇଟା ଖାଲି ଏଇଠି ନୁହଁ, ଆମେ ପୁରା ଷ୍ଟେଟ୍ ଯାକ ଏମିତି ବସିକି ଅଛୁ। ସବୁ ବ୍ଲକରେ ଆମେ ବସିଛୁ ଏମିତି। ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏମିତି ବସିକି ରହିବୁ। ଆଉ ଆପଣମାନେ ଶୁଣୁଥିଲେ ଯେଉଁ ଆଠମଲ୍ଲିକ ଉପଖଣ୍ଡ ଆମଲା ସଂଘର ଯେଉଁ ଉପସଭାପତି ପ୍ରତିକ୍ରିୟା ରଖିଥିଲେ, ସେ କହୁଥିଲେ ଆଜିକୁ 11 ଦିନ ହେଲାଣି ସେମାନେ ଧାରଣାରେ ବସିଛନ୍ତି। ସେ କହୁଛନ୍ତି ଯେ ଆମର ଯଦି ଦାବି ପୂରଣ ନ ହୁଏ, ଆମେ ଏଠୁ ଉଠିବୁ ନାହିଁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ। କିନ୍ତୁ ସରକାର ମଧ୍ୟ ସେପଟେ ମାନିବା ପାଇଁ ନାରାଜ, ଏପଟେ ଆମଲା ସଂଘ ଆଠମଲ୍ଲିକ ଉପଖଣ୍ଡ ମଧ୍ୟ ଅଡ଼ି ବସିଛନ୍ତି, ଆଜି ପ୍ରତିବାଦ କରୁଛନ୍ତି, ସେମାନେ ମଧ୍ୟ ମାନିବାକୁ ନାରାଜ। କିନ୍ତୁ ଆଜି ସେ କହୁଛନ୍ତି ଯେ ଯଦି ଆମର ଦାବି ପୂରଣ ନ ହୁଏ, ଏମିତି ଆମେ ବସିଥିବୁ। ଆଉ ସରକାରଙ୍କୁ ଆମେ ଜଣାଉଛୁ ଯେ ଶୀଘ୍ର ଏଟା ଯଦି ତୁରନ୍ତ ସମାଧାନ କରାନଯାଏ, ତାହେଲେ ଆମେ ଆଗକୁ ଆହୁରି ତୀବ୍ରତର କରିବୁ। ଖାଲି ଦେଖିବାକୁ ବାକି ରହିଲା ରାଜ୍ୟବ୍ୟାପୀ ଯେଉଁ ଅମଲା ସଂଘ ତାଙ୍କର ପ୍ରତିବାଦ କରୁଛି, 10 ଦଫା ଦାବି ନେଇ ଯେଉଁ ଦାବି କରୁଛି, ରାଜ୍ୟ ସରକାର କେତେ ଦୂର ତାଙ୍କର ଦାବିକୁ ପୂରଣ କରୁଛନ୍ତି ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ସରକାର କେତେ ଦୂର ଯତ୍ନବାନ ନେଉଛନ୍ତି। ଆଠମଲ୍ଲିକରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରବୀଣ କୁମାର ପାତ୍ର report, people's voice.